फ्रेंड्स आमे फाइनाली पहाड़ उपर पहुँचलु ଯେଉଁଠାରେ ଆପଣ ଏକ ବଡ଼ ଲମ୍ବା ଗଛ ଏବଂ ଗଛ ପାଖରେ କିଛି ପଥର କଳାକୃତି ଦେଖିପାରୁଥିବେ। ଯଦି ଆପଣ ଅତି ନିକଟରୁ ଦେଖିବେ ଏଠାରେ ଧ୍ୟାନ ମୁଦ୍ରାରେ ବୁଦ୍ଧଙ୍କ ମୂର୍ତ୍ତି ତା ସହିତ ବୌଦ୍ଧ ଧର୍ମ ଅନୁଯାୟୀ ଦେବତାମାନଙ୍କର ଅନେକ ଖୋଦିତ ଚିତ୍ର ହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ସମୟ ସହିତ ଏହି ସଂରଚନା ଏବଂ କଳାକୃତି ଗୁଡ଼ିକ ନଷ୍ଟ ହୋଇଗଲା ଏବଂ ସେମାନେ ମାଟି ତଳେ ପୋତି ହୋଇଗଲେ। ତଥାପି ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଖୋଳିବା ଏବଂ ଅପସାରଣ କରିବା ପାଇଁ ଏକ ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ। ଅଧିକାଂଶ ସଂରଚନା ଏହି ସ୍ଥାନ ନିକଟରେ ଥିବା ନୂତନ ନିର୍ମିତ ମ୍ୟୁଜିୟମକୁ ସ୍ଥାନାନ୍ତରିତ କରାଯାଇଥିଲା। ଯଦି ଆମେ ଲାଙ୍ଗୁଡ଼ି ହିଲକୁ ଅଧିକ ଖନନ କରୁ ତେବେ ଆମେ ଅଧିକ କଳାକୃତି ଏବଂ ସଂରଚନା ଆବିଷ୍କାର କରିପାରିବା।